कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ओम नमः शिवाय। शिवपुराण तृतीय खंड। आजिर विषय रही दशाननर अलंकारपुर विजय प्राप्ति। धाता सुत कहउछन्ति मुनिगण शुण, कैलास कंदरे वास कले यक्ष गण। कुबेर नंदन सदा शिवंक चरणे, पड़िला साष्टांग जाई अति दुख मने। मो जनक युद्धेबे परास्त होइण, मरी पड़ी छन्ति तांकु दिय प्राण दान। नल कुबेर वचन शुणी संकर्षण, चाहि देले खोली तांक अद्भुत नयन। धनेश्वर प्राण लभी उठिण बसिले, प्रणाम करिला सदा शिवंक पୟରେ। बेनिकर जोड़ी उभा हेले धनेश्वर, प्रभुंक आगे कहिले युद्धर खबर। लंकागढ़ जेउ परी दिसिला रावण, धनपति सेही कथा कहे बुझाइण। अत्यंत दुखित पुणी कुबेर होइले, तांकु भोलानाथ पुणी बुझाइण देले। किछि दिन कष्ट सही थाओ धनपति, रावण को निश्चय रणे दिने जीवु दीति। लंका गड़े धनपति एबे तू न जाओ, देउछि अलकापुर जाई तू ही रह। से स्थान को केबे जाई न पारे रावण, जेबे जीव युद्ध करी घेनी बीता प्राण। प्रभुंक श्रीमुख पाई धनपति गले, ज्योतिर्मय पुरे जाई बसती करिले। देखन्ति अलकापुर अति शोभावना, ताहार आकार दिशु अछि नाना वर्ण। मुकुता माणिक्य केरी केरी झुलु अछि, मंडप बेढ़ा पाचेरी सुंदर दिशुछि। द्विपुर त्रिपुर गृह दिशई सुंदर, सुवर्ण रे निर्मित होइछि सेहि पुर। स्वर्गपुर ता संगरे समान नहई, कुबेर अति आनंद होइले कतहि। अत्यंत पुण्य स्थान से अलकापुर, क्षीरवधित नया रमा बीजे निरंतर। चंद्र समदीप्तिवान से पुर अटई, वृद्ध से पुर को गले युवक हुई। हिंसा कपटर बास सेहि पुरे नाही, जा इच्छा करिब सेहि पदार्थ मिलई। से दिव्य भुवने बास
କରିଲେ କୁବେର। ନିଧିଗଣ ଯକ୍ଷ ମାନେ ଅଛନ୍ତି ସଙ୍ଗର। ଲଙ୍କାପୁର କଥା ସେହି ପାଶୋରିଣ ଦେଲେ। ସଦାଶିବଙ୍କ ପୟରେ ଭକ୍ତିରେ ପୂଜିଲେ। ଏଥୁ ଅନନ୍ତରେ କଥା ଶୁଣ ଦେଇ ମନ। ଯୁଦ୍ଧ ଛାଡ଼ିଣ କୁବେର ଗଲେ ପଳାଇଣ। ଆନନ୍ଦରେ ଦଶାନନ ରଣ ଜୟ କଲା। ଶଙ୍ଖ ମୁଖେ ଭରି ଦଶ ଦିଗ କମ୍ପାଇଲା। ଢୋଲ ଦମାଦି ବାଦ୍ୟ ମାନ ବଜାଇଣ। ଲଙ୍କାଗଡ଼ ଜୟ କରି ଗଲା ଦଶାନନ। ସମସ୍ତଙ୍କ ଅଗ୍ରେ ଦଶାନନ ଚାଲିଅଛି। ଅସୁରମାନଙ୍କୁ ଘେନି ପ୍ରଶସ୍ତ ଯାଉଛି। ଅତି ସୁନ୍ଦର ସ୍ୱର୍ଣ୍ଣମୟ ଯେ ଲଙ୍କାପୁର। ସତେଜ ଦୀର୍ଘ ପ୍ରସ୍ଥ ଯେ ଅଟଇ ତାହାର। ମେଘନାଦର ପାଚେରୀ ବେଢ଼ିଣ ଛଇ। ଓସାର 10 ଜୁଣ ଯେ ତାହାର ଯେ କହି। ଭାଙ୍ଗୁଳ ପିତୁଳ କାର୍ଯ୍ୟ ମାନ ଧାଡ଼ି ଧାଡ଼ି। ବାହାରକୁ ମନୋରମ ଦିଶେ ରତ୍ନ ପରି। କମଳ ଯେ ଶିରା ଘଞ୍ଚ ପଡ଼ିଣ ଛଇ। ଗବାକ୍ଷ ମାନ ତେଣୁ ଯେ ସୁନ୍ଦର ଦିଶଇ। ବାଘ ମୁହିଁ ଦ୍ୱାର ଚୋରି ଦ୍ୱାର ଅଛି କାହିଁ। ବସିଲ ତାର ନିମିତ୍ତ ଦ୍ୱାର ଅଛି ହୋଇ। ଗୁରୁଜ ସୁବର୍ଣ୍ଣ ସୁବର୍ଣ୍ଣର ପିଣ୍ଡମାନ। ଉହାଡ଼ ଜଗତି ମାନ ସମସ୍ତ ସୁବର୍ଣ୍ଣ। ସ୍ୱର୍ଣ୍ଣମୟ ଲଙ୍କା ଅତି ସୁନ୍ଦର ଦିଶଇ। ତହିଁ ବାସ କରିଥିଲେ ଭୟ ଭୀତି ନାହିଁ। ବାହ୍ୟ ରାଜଦଣ୍ଡ କହି ଦିଶଇ ସୁନ୍ଦର। ଖଣ୍ଡ ଖଣ୍ଡ ବାଣ୍ଟିବାରୁ ଦିଶଇ ରୁଚିର। ସୁବର୍ଣ୍ଣର ଗୃହମାନ ସୁନ୍ଦର ଦିଶଇ। ଦେଉଳ ମଣ୍ଡପ ସଂଖ୍ୟା କେ ପାରିବ କହି। ରତନର ଯେ କାଚ ବାଡ଼ି ମାନ ଯେ କାହିଁ। ଚନ୍ଦ୍ରମାର ତେଜ ପରି ମନ୍ଦିର ଦିଶଇ। ରଜତେ ନିର୍ମାଣ ହୋଇ ଅଛି କେଉଁ ଘର। ମୁକୁତାର ପ୍ରଭାତ ହିଁ ଦିଶଇ ସୁନ୍ଦର। ସକଳ ଦ୍ରବ୍ୟ ପୂରିଛି ମସ୍ତକ କନ୍ଦରେ। ଦଶମଥା ଦେଖିବ ଆନନ୍ଦ ମନରେ। ଦଶାନନ ନଗର ମଧ୍ୟରେ ବିଜେ କଲା। ପୁରମାନ ଦେଖି କରି ଆନନ୍ଦ ହୋଇଲା। ହୀରା ଲୀଳା ମର୍କତର ସର୍ବଗୃହମାନ। ତାର ସଙ୍ଗେ ଗୃହ କାହିଁ ହେବ ସରିସମ। ସୌରୀ ଗୃହ ଚନ୍ଦ୍ର କଳା ଯେ ଗୃହର ମାନ। ଦେବତା ମନ୍ଦିର ମାନ ଦିଶେ ମନୋରମ। ପାଟ ଝୁମ୍ପି କାହିଁ କାହିଁ ଲାଗିଛି ଦର୍ପଣ। କାହିଁରେ ଲମ୍ବିଛି ମଣି ମୁକ୍ତାମାଳ ମାନ। ଗନ୍ଧ ଧୂପ କର୍ପୂର କସ୍ତୁରୀ ଚୌଷମ। ଅତର ପନିର ଦିଶୁ
ଅଛି ଯେ ଯତନ। ବିବିଧ ଶାସ୍ତ୍ର ସହିତ ନାନା ଦ୍ରବ୍ୟମାନ। କୁବେରର କ୍ଷୀଣ ଥିଲେ ସମସ୍ତ ସଞ୍ଚୀର୍ଣ୍ଣ। ରାବଣ ବାସ କରିଲା କୁବେର ଭୁବନ। ଯକ୍ଷ ରକ୍ଷ ଗୃହେ ବାସ କଲେ ରକ୍ଷଗଣ। ପୁଷ୍ପକ ଯାନରେ ବସି କରି ଦଶାନନ। ବାହାରିଲା ସଙ୍ଗେ ଧରି ରାକ୍ଷସ ସୈନ। ଯଥା ଯୋଗ୍ୟ ଗୃହମାନ ସୈନ୍ୟ ଗଣେ ଦେଲା। ଲଙ୍କା କଟକରେ ରାଜା ଦଶାନନ ହେଲା। ଦାଉଣ୍ଡି ଦମା ବୀରତୁର ଜୀବ ଯାଇଣ। ଦିଗ ବିଜେ ମଧ୍ୟପୁରେ କଲା ଦଶାନନ। କାଞ୍ଚି ନଗର ମଧ୍ୟରେ ମିଳିଲା ଯାଇଣ। ମୋର ହଟା ମତ୍ସ୍ୟ ଦେଶ କଳିଙ୍ଗ କାଉଁରୀ। ଓଡ ରାଷ୍ଟ୍ର ମଗଧାଦି ଦେଶ ଆଦି କରି। କୁଞ୍ଜଗଳ ବନାଉଜ କୋମଳ ନେପାଳ। କାନ୍ୟକୁବଜ ସିନ୍ଧୁ ଦେଶ ମିଥିଳା ନଗର। କର୍ଣ୍ଣାଟକ ପାରାବତ ଅଙ୍ଗ ଦେଶ ମାନ। କୁନ୍ତଳ ଗେଲକୁ ଯେ ମଲ୍ଲାର ଯେ କଙ୍କଣ। ସାବଧାନ ସାବଧାନ ବାହ୍ନିକ ବଙ୍ଗଳା। ନାନା ଦେଶ ରାବଣ ଯେ ଜୟ କରିଗଲା। ନାନା ଅସ୍ତ୍ର ଶସ୍ତ୍ର ଧରି ଅସୁର ସୈନ। ରାଜାଙ୍କ ନଗର ମାନ କରିଲେ ଲୁଣ୍ଠନ। ହୁରି ହୁରି କରିଦେଲେ ଭଣ୍ଡାର ତାଙ୍କର। ମନୁଷ୍ୟମାନଙ୍କୁ ଧରି ଗିଳିଲେ ସକଳ। ଶରଣ ପଶିଲେ ନୃପ ଗଣତା ପାଦରେ। କର ଦେଇଣ ଜୀବନ ମାନ ବଞ୍ଚାଇଲେ। ଜମ୍ବୁଦ୍ୱୀପ ଜୟ କରି ଦଶାନନ ବୀର। ସାକଲ୍ୟ ଦ୍ୱୀପରେ ଯାଇ ହୁଅଇ ହାଜର। ସେଠାରେ ନୃପମାନଙ୍କୁ ସମର ଜିଣିଲା। ଧନ ସମ୍ପଦ ଯା ଥିଲା ସମସ୍ତ ଲୁଟିଲା। କୁଶଦ୍ୱୀପକୁ ଚଳିଲା ପୁଣି ଦଶାନନ। ନୃପଙ୍କୁ ଦିଶିଣ ଆଣିଲା ଧନ ରତନ। କ୍ରଞ୍ଚ ଦ୍ୱୀପରେ ପ୍ରବେଶ ବିଶ୍ରବାନନ୍ଦନ। ନୃପଙ୍କୁ ଜିଣି ଭଣ୍ଡାରୁ ଆଣି ଧନ ଯାନ। ସଦାଶିବଙ୍କ ବରରେ ବଳିୟାର ହେଲା। ଶାଳ୍ମକୀ ଦ୍ୱୀପରେ ଯାଇ ପୁଣି ପ୍ରବେଶିଲା। ପୁଷ୍ପକ ବିମାନେ ବସି ଅଛି ବୀରବର। ସଙ୍ଗରେ ଅଛନ୍ତି ତାର ବହୁ ନିଶାଚର। ଶିବଙ୍କ ବରରେ ସେହି ନିର୍ଭୟ ଅଟଇ। ଜୟ କରୁଅଛି ଯହିଁ ପଶୁ ଅଛି ସେହି। ବିକଟାଳ ରୂପ ଗୋଟି ଅଟଇ ତାହାର। ପଳାଇ ଯାଆନ୍ତି ଡରି ଲୋକେ ସେ ଦ୍ୱୀପର। ବଡ଼ ଯୋଦ୍ଧା ରହିଥିଲେ ଯେଉଁ ନୃପଗଣ। ସାହସ କରି କରିଲେ ଯୁଦ୍ଧ ଆଚରଣ। ସାମାନ୍ୟ ଯୁଦ୍ଧରେ ଜିଣି ତାଙ୍କୁ ଦଶାନନ। ଦୂର କଲା ତାହାଙ୍କର ଧନ ଯେ ରତନ।
ପ୍ଳାକ୍ଷ ଦ୍ୱୀପରେ ରାବଣ ଜାଇଣ ମେଳଇ ନୃପତିଙ୍କ ଜିଣି ଧନ ରତନ ହରଇ ଶ୍ଵେତ ଦ୍ୱୀପରେ ରାବଣ ଜାଇଣ ମେଳଇ ଅମାନ୍ୟ ଯୁଦ୍ଧରେ ନର ପତିଙ୍କୁ ଜିଣଇ ଲୋକାଲୋକ ପରବତେ ତାପରେ ମିଳିଲା ନୃପତିଙ୍କୁ ଜୟ କରି ବାହୁଡ଼ି ଅଇଲା ନୃପତିଙ୍କୁ ଜିଣି ବରୁଣପୁରେ ମିଳଇ ଯୋଦ୍ଧା ରାକ୍ଷସେ ଅଛନ୍ତି ସଙ୍ଗତରେ ରହି ବରୁଣ ଆସିଣ ତହିଁ ବରଜିଲେ ରଣ 3 ଦିନ ପରେ ତାଙ୍କୁ ଜିତିଲେ ରାବଣ ବରୁଣକୁ ଜୟ କରି ବିଶ୍ରବାନନ୍ଦନ ତାହାର ଧନ ସମ୍ପଦ ଆଣିଲା ହରିଣ କନକ ଦଣ୍ଡ ଛତ୍ର ଯେ ଆଣିଲା ତାହାର କହେ ନୀତି ସେ ବୁଥିବୁ ଚରଣ ମୋହର ଜାଣିଥା ଘେନିବି ନିଶ୍ଚେ ପରାଣ ତୋହର ଅନ୍ୟଥା କରିବୁ ଯେବେ ବଚନ ମୋହର ବରୁଣ ରାଜନ ହାରି କହନ୍ତି ବଚନ ସଦା କାଳେ ଖଟିଥିବି ତୋତେ ଦଶାନନ ବରୁଣପୁରକୁ ଚଳିଗଲେ ପାତାଳ ଭୁବନେ ଯାଇ ପ୍ରବେଶ ହୋଇଲେ ବାସୁକି ପାତାଳପୁର ନୃପତି ଅଟନ୍ତି ସମର ମାଗେ ରାବଣ ଦେଖି କଲେ ଭୀତି ସଦଭାବ କରି ପରେ କହିଲେ ବଚନ ତାହାଙ୍କ ଉପରେ ତୋଷ ହେଲା ଦଶାନନ ରାବଣ ସଙ୍ଗରେ କରି ବନ୍ଧୁତା ଅର୍ଜନ ବାସୁକି ଦେଲେ ରାବଣେ ବହୁତ ଯେ ଧନ ରତନ ଘେନିଣ ବୀର ଦଶାନନ ଆପଣା ଭୁବନେ ପ୍ରବେଶିଲା ଜାତ ଧାନ ଦିଗ ବିଜେ କରି ଯେତେ ନେଇଥିଲ ଧନ ଅସୁର ମାନଙ୍କୁ ଅଧେ କରିଲ ପ୍ରଦାନ କିଛି ଦିନ ପରେ ସୈନ୍ୟ ଘେନି ଦଶାନନ ଇନ୍ଦ୍ରକୁ ଦିଶିବା ଇଛି ବୀର କରି ମନ ଇନ୍ଦ୍ରାଦି ଅମର ଗଣେ ଜିଣି 10 ଶିର ଐରାବତ ହସ୍ତି ଦନ୍ତ ଭାଙ୍ଗିଲା 17 ଯୁଦ୍ଧରେ ହାରିତା ଅମର ଗଣ ସକଳ ଶରଣ ପଶିଲେ ଆସି ପାଦରେ ତାହାର 10 ଶିର ଦେବତାଙ୍କୁ ବଚନ କହି ଲଙ୍କା କଟକେ ଆସିବ ସେ ବିବାର ପାଇଁ ଯାକୁ ଯା କହିବି ମାନି ଥିବ ମୋର ଗିର ନହିଲେ ପ୍ରାଣ ଘେନିକି ସର୍ବଦେବଙ୍କର ଶୁଣି ସର୍ବଦେବ ଗଣ ସ୍ୱୀକାର କରିଲେ ଯେତେ ସାର ଦ୍ରବ୍ୟ ମାନ ଇନ୍ଦ୍ରର ଭୁବନେ ଆନନ୍ଦେ ଜୁର କରିଲେ
ସର୍ବଧାତୁ ଧାନେ ତଦନ୍ତେ ଲଙ୍କା କଟକେ କରିଲା ଗମନ ପାଦରେ ଖଟିଲେ ଭୃତ୍ୟ ପରିଦେବ ଗଣ ମନ୍ଦୋଦରୀ ମୟଦାନ ବରସୁତା ଜାଣ ତାହାକୁ ବିବାହ ହେଲା ବୀରଦଶାନନ ତାହାକୁ ବିବାହ ହେଲା ବୀରଦଶାନନ ରାବଣର ପାଟରାଣୀ ବୋଲାଇଲା ସେହି 3,05,00,000 ସପତଣି ଥାଇ ବଳିଷ୍ଠ ସୁରେ ଲୁଚି ଥିଲେ ପାତାଳରେ ଅବସର ବଳ ଦେଖି ତାପାସେ ଅଇଲେ ତାଙ୍କୁ ଦେଖି ଦଶାନନ ଆନନ୍ଦିତ ମନ ବାଡ଼ି ବୃତ୍ତି ଦେଇ ତାଙ୍କୁ ରଖିଲା ରାବଣ ସ୍ୱର୍ଗ ଭୁବନରୁ ନୀତି ଦେବଗଣ ପ୍ରବେଶୀ ସେବା କରିଲେ ତାହାର ଚରଣ ନିଶାପତି ଅଗ୍ନିଜାମ ନୈಋତ ବରୁଣ ଲଗ୍ନ ତିଥି ବାର ଆଦିତ୍ୟ ଯେ କରଣ ଗନ୍ଧର୍ବ ଚାରଣ ବିଦ୍ୟା ଧର ମାନେ ଆସି ଅଶ୍ୱିନୀ କୁମାର ନବ ଗ୍ରହ ଯେ ବିଶେଷୀ ଏମାନଙ୍କୁ ନେବା କରି ସକଳ ମର ରାବଣର ସେବା କଲେ ପୁରେ ଆସି ତାର ଅପସରା ଗଣ ଦିବ୍ୟ ବେଶକୁ ଧରିଣ ରାବଣ ଛାମୁରେ ଆସି କରନ୍ତି ନର୍ତ୍ତନ 18 ଗୁଣ୍ଡା ସୁତ ଯେ ନୀତି 1300 ବୀର ମହାବୀର ମାନେ ଖଟନ୍ତି ବହୁତ ରଥ ଗଜ ପଦା ତୀର କଳନା ନ ଯାଇ କୁଶଧାରୀ ନୀତି ବେଦ ଲଙ୍କାରେ ପଢ଼ଇ ମହାପ୍ରତାପୀ ଅଟଇ ଦଶାନନ ବୀର ସୁରନାଗ ଯକ୍ଷ ରକ୍ଷ ନ କଲେ ଖାତର ଲଙ୍କାଗଡ଼ ଦୁର୍ଜୟ ଚୌପାଶେ ଯା ସାଗର ନିଶ୍ଚିନ୍ତେ ରାଜ୍ୟ କରଇ ଦଶାନନ ବୀର ମେଘନାଦ କୁମ୍ଭକର୍ଣ୍ଣ ଯାର ପୁତ୍ର ଭାଇ ବିଂଶ ବାହୁରେ ଅମାପ ଶକତି ଯାଥାଇ ପାଇଅଛି ବର ସେବା କରିଣ ଶଙ୍କର ସଂସାରରେ କାହାକୁ ସେ ନ କରେ ଖାତର ସଙ୍ଗତରେ ଘେନି କରି ଅସୁର ସଇନ ବାହୁ ତଳେ ଜୟ କରି ଗଲା ତ୍ରିଭୁବନ 3 ଭୁବନ ପଦାର୍ଥ ଏକଠାବ କଲା ଲଙ୍କରାଣ ଆନନ୍ଦରେ ତାହା ଭୋଗ କଲା ଆନ ଏକ କଥା ଏକ ଶୁଣ ମନ ଦେଇ ନୌକେଶୀ ଏକ ପୁତ୍ର ଜାତ କଲା ତହିଁ ବିଭୀଷଣ ଅଟଇ ଯେ ସେ ପୁତ୍ରର ନାମ ପରମ ଧାର୍ମିକ ବିଷ୍ଣୁ ଭଗତ ପ୍ରଧାନ ନିକଷା ରାବଣ କୋଳେ ଦିଅନ୍ତେ ନନ୍ଦନ ସ୍ନେହ ଭାଇର ମୁଖରେ ହେଲା କଚୁମ୍ବନ ଆଦର କରିଲା ଯେଣୁ ତାହାର ସଦର
ପାଶେ ବସାଇଣ ତୋଷ ହୁଏ 10 ଶିର। ଲଙ୍କାପୁରେ 3 ଭାଇ ଆନନ୍ଦେ ରହିଲେ। ଲଙ୍କାର ସମ୍ପଦ ମାନ ଉପଭୋଗ କଲେ। 10 ଶିର ହରବରେ ହୋଇଲା ରାଜନ। ପାଦ ପୂଜା କଲେ ତ୍ରିଭୁବନର ଯେ ଜନ। ଧନ୍ୟ ପ୍ରଭୁ ସଦାଶିବ ତୁମ୍ଭର ମହିମା। ଶୁକ୍ଳ କାଷ୍ଠ ହୋଏ ତୁମ୍ଭ ଦୟାରେ ପ୍ରତିମା। ତୁମ୍ଭରି ଚରଣ ତଳେ ଲଗାଇଣ ଧ୍ୟାନ। ଦୀନ ବୁଦ୍ଧିମନ୍ତ ଭଜେ ଶିବଙ୍କ ଚରଣ। ବାବା ବୈଦ୍ୟେଶ୍ୱରଙ୍କର ଜନ୍ମ ବୃତ୍ତାନ୍ତ। ବୈଧାତ୍ରୀ କହୁଛନ୍ତି ଶୁଣ ମନ ଦେଇ। 10 ଶିର ବସି ମନେ ଭାବନା କରଇ। 3 ଲୋକ ଜୟ କରି ହେଲି ନୃପବର। ଭୋଗ କଲି ମୋହି ଏବେ ଏ ସଚରାଚର। ଶିବଙ୍କ ଦୟାରେ ଲଭିଲି ମୋ ଧନମାନ। ମାତ୍ର ରଖି ନ ପାରିଲି ଏ ଗଡ଼ ମଧ୍ୟେଣ। ଶିବଙ୍କୁ ରଖି ପାରିବି ଯେବେ ଲଙ୍କାପୁରେ। ସୁଖେ ରାଜ୍ୟ କରୁଥିବି ମୁହିଁ ସଦା କାଳେ। ଦିବ୍ୟ ବେଶ ହେଲା ବୀର ଏସନ ଭାବିଣ। ରଥରେ ବସି ଚଳିଲା ହରଷିତ ମନ। ଶୂନ୍ୟ ମାର୍ଗେ ବସି ଚଳି ଗଲା ବୀରବର। କୈଳାସପୁରେ ଯାଇ ହୋଇଲା ହାଜର। ଦଶାନନ ଚଳି ଯାଏ ଜାନୁ ଓହ୍ଲାଇଣ। ଦ୍ୱାରେ ଭେଟିଲା ସେ 2 ଗଣେଶ ନନ୍ଦନ। ତାଙ୍କ ଚରଣରେ ନମି ଚଳିଗଲା ଦଶାନନ। ଦେଖେ ଆସ୍ଥାନରେ ବସି ଛନ୍ତି ପଞ୍ଚାନନ। ରତ୍ନ ନିର୍ମିତ ଚିତ୍ରିତ ସିଂହାସନ ପରେ। ବିଜେ କରିଛନ୍ତି ପ୍ରଭୁ ଆନନ୍ଦ ମନରେ। 32 ପାବଛେ ବୃକ୍ଷ ଧର୍ମ ମୂର୍ତ୍ତି ହୋଇ। ପାରିଷଦ ଗଣ ବେଦୀ ଅଛନ୍ତି ଟିରହି। 20 ବହୁନି ଓଛାଳି ହେଲା ଥାଇ ତଳେ। ମୌଳି ଲଗାଇ ପ୍ରଣାମ କଲା ଆନନ୍ଦରେ। 10 ଶିର 20 କର ଯୋଡ଼ି ଦଶାନନ। ତ୍ରାହି ତ୍ରାହି ସଦାଶିବ କଲା ଉଚ୍ଚାରଣ। ସହସ୍ର ନାମ ପଢ଼ିଣ ନୃତ୍ୟ କରେ ବୀରବର। ପର ସନ୍ତୋଷ ହେଲେଣି ଉମା ଦେବୀ ବର। ଆସ ଦଶାନନ ବୋଲ ଡାକିଲେ ଶଙ୍କର। ପାଶରେ ଯାଇ ନ ମିଳି ଗଲା 10 ଶିର। ଶିବଙ୍କ ଚରଣ ତଳେ ପଡ଼ିଲା ଯାଇଣ। ନିଜ ଦୁଃଖ କର ଯୋଡ଼ି କରଇ ଜଣାଣ। ନମସ୍ତେ ଶ୍ରୀ ବିଶ୍ୱନାଥ ଭୋଳା ମହେଶ୍ୱର। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରୈଲୋକ୍ୟ ଈଶ୍ୱର। ନମ ନମ ବିଶ୍ୱନାଥ ଭକତ ତାରଣ। ନମ ନମ ବିଶ୍ୱନାଥ ବୃଷଭ ବାହନ। ନମ ନମ ବିଶ୍ୱନାଥ ପିଙ୍ଗଳ ବରନ।
नम विश्वनाथ तुम्भे अंधकतारण। नमस्ते श्री विश्वनाथ मनरथरी। नमस्ते श्री विश्वनाथ त्रिपुरैरी। नमस्ते श्री विश्वनाथ बंधु भक्तर। नमस्ते श्री विश्वनाथ उमा देवी वर। नमस्ते श्री विश्वनाथ गंगांकर वर। दिव्य स्तुति आरंभिले तहि 10 शिर। नमस्ते श्री विश्वनाथ कृपा जलमय। परम संतोष हेले शिव दयामय। प्रभुଙ୍କ वाक्ୟରେ तोष ହେଲା दशानन। प्रसन्न होइल जेबे ମୋ ପରେ ईशान। विजय करन्तु लंका नगरे मोहर। सर्वदा सेवा करिबी तुम्भर पयर। प्रभुଙ୍କର दया जेबे ଅଛି मोर परे। विजय करन्तु प्रभु ମୋ लंका नगरे। प्रभु त्रिलोचन शुणी कहन्ति वचन। नेबा पाई मोते जेबे बळी अछि मन। देउअछि एहि लिंग निय वीरवर। सेबुथिबु सदा काळे पयर तुम्भर। न होइब भय देव दानवଙ୍କୁ तोर। त्रिपुर विजयी हेबु तुहि 10 शिर। अन्य एक कथा तोते कहुछि बुझाई। पादे चाली करी जीवु ए लिंगକୁ नेई। न थोइबु तळे न मिଳିबा जाए पुरे। थोइले रहिबि मोहि सेठी पुनर्बारे। लंकाଙ୍କୁ ए लिंग जेबे पारिबो नेण। सर्वदा तो साथे थिबि ମୁଁ ଲଙ୍କା ଭୁବନ। ଏଥିରେ ସନ୍ଦେହ କିଛି ନାହିଁ ବୀରବର। ହେବୁ ଅବିନାଶୀ ତୁହି ଯଶସ୍ୱୀ ରାବର। ସମରେ କେ ଜିଣି ତୋତେ ନ ପାରିବେ ଗଣେ। ଜ୍ୟୋତିର୍ଲିଙ୍ଗ ଦେଲେ ହର ଆନନ୍ଦିତ ମନେ। ବିଂଶ କଲେ ଲିଙ୍ଗ ଧରି ଚଳେ ଦଶାନନ। କି ଗୁରୁ ହୋଇବ ଦର୍ପ କଲା ସେ ରାବଣ। ଲଙ୍କା ଭୁବନକୁ ଘେନି ଜୀବଇନି କର। ଶିବଙ୍କୁ ପ୍ରଣମି ଚଳି ଯାଏ 10 ଶିର। प्रभु सदा शिव मने करिले विचार। रावण हस्ते लिंग मु देली तत्काल। लंका नगरे लिंग घेनी गले दशानन। अनाथ होइबे स्वर्गे सर्वसुरगण। एसन विचारी शिव द्विज वेश हेले। हरित किवन मध्ये आगहु रहिले। लिंग धरि दशानन करई गमन। पूर्व तटे समुद्रर मिलिना जाइण। थल नाही अगाध समुद्रे नाही कूल।
ପଶିଲା ଯାଇ ତହିଁରେ ବିଶ୍ରବା ଦୁଲାଳ। ରାକ୍ଷସୀ ମାୟାରେ ଶରୀରକୁ ବଢ଼ାଇଲା, ସମୁଦ୍ର ଜଳରେ ଗଲା ନତିନ୍ତେ ବସନ। ଦେଖି ଦୁଃଖିତ ହେଲେ ଯେ ଦେବ ପଞ୍ଚାନନ। ହରିତ କିବନ ତାର ଉତ୍ତର ତୀରରେ, ପ୍ରବେଶ ହେଲା ରାବଣ ଯାଇ ସେ ବନରେ। ପରିସ୍ରା କରିବା ପାଇଁ ବଳାଇଲା ମନ, ଚିନ୍ତାରେ ବ୍ୟାକୁଳ ହୋଇ ଉଠେ ତାର ମନ। ଲିଙ୍ଗ ଭୂତଳରେ ଯେବେ ମୋହି ରଖିଦେବି, ଲଙ୍କା ନଗରକୁ ଆଉ ନେଇ ନ ପାରିବି। ମନ ମଧ୍ୟରେ ପରି ବିଚାର କରଇ, ବୃଦ୍ଧ ଦ୍ୱିଜ ଏକଗ୍ରେ ତାଙ୍କର ମିଳଇ। କୁଶବଟୁ ତମ୍ଭା ପାତ୍ରୀ ହସ୍ତରେ ଅଛଇ, ନିର୍ଧୂମ ନଳ ପରି ଜ୍ୟୋତି ବିରାଜଇ। ମଥା ପୋତି ଧୀରେ କରୁଛନ୍ତି ଆଗମନ, ଲଙ୍କେଶ୍ୱର ଦେଖି ତାଙ୍କୁ କହଇ ବଚନ। ଏହି ଲିଙ୍ଗ ଧରି ଥାଅ आहे ଦ୍ୱିଜବର, ପରିସ୍ରା ତ୍ୟାଗୀ ମୋହି ଆସିବଇଁ ବେଗ। ତୁମ୍ଭଙ୍କୁ ଦେବଇଁ ମୋହି ଅନେକ ଯେ ଧନ, ତଳେ ଥୋଇ ନ ଦେବି ମୁଁ ଏହାଙ୍କୁ ବଚନ। ସେ ବୃଦ୍ଧ ବ୍ରାହ୍ମଣ ଶୁଣ ଦଶାନନ ଗିର, ଦେଖ ଜରା ଜୀର୍ଣ୍ଣ ସିନା ମୋହର ଶରୀର। ଜରାବସ୍ଥା ଗ୍ରାସ ମୋତେ କରିଣ ଛଇ, ମୋହର ଦେହରେ ବଳ ଟିକିଏ ତ ନାହିଁ। କ୍ଷଣ କାଳ ଲିଙ୍ଗ ତୁମ୍ଭ କରିବି ଧାରଣ, ବିଳମ୍ବ ହୋଇଲେ ଦେବି ଭୂତଳେ ଥଇଣ। ରାବଣ କହଇ ଏକ୍ଷଣି ମୁଁ ଆସିବଇଁ, ଧରିଥାଅ ଜ୍ୟୋତିର୍ଲିଙ୍ଗ ହେବି ପ୍ରଗୋସାଇଁ। ଦ୍ୱିଜ କରେ ସେ ଲଙ୍ଗକୁ ଧରାଇ ଦେଇଣ, ପରିସ୍ରା କରଇ ବସି ବୀର ଦଶାନନ। ବହୁ କାଳ ଯାଏ ପରିସ୍ରା କରେ ରାବଣ, ନ ଆସିବାରୁ ବିପ୍ର ଯେ ଡାକେ ଘନ ଘନ। ବହିବା ପାଇଁ ଲିଙ୍ଗ ଯେ ଶକ୍ତି ନାହିଁ ମୋର, ଦେଲି ରଖି କୋପ ନ କରିବ ଦଶ ଶିର। ଯେବେ ପାର ଲିଙ୍ଗ କର ମୋ କରୁ ଗ୍ରହଣ, ଶକ୍ତି ନାହିଁ ଅଙ୍ଗେ ଲିଙ୍ଗ କରିବି ଧାରଣ। ବ୍ରାହ୍ମଣର ଗିର ଶୁଣି କହେ ଦଶ ମୌଳି, ହାତ ଟେକି କହେ କ୍ଷଣି ମୁଁ ଯିବି ଚଳି। ଈଶ୍ୱର ମାୟା ପରିସ୍ରା ତାର ନ ସରଇ, ଯେତେ ଚେଷ୍ଟା କଲେ ପରିସ୍ରା ତା ସରୁ ନାହିଁ। ପ୍ରାଣ ଗଲା କହି ଦ୍ୱିଜବର, ତଳେ ରଖି ଲିଙ୍ଗ ଅନ୍ତର୍ଧ୍ୟାନ ତତ୍କାଳ। ଅଦୃଶ୍ୟ ହୁଅନ୍ତେ ପରିସ୍ରା ଶେଷ ହୋଇଲା, ତତକ୍ଷଣି ବିଷ ପାଣି ଶୌଚ ହୋଇଲା। ଲିଙ୍ଗ ତଳେ ଥୋଇ ଚଳି ଗଲା ଦ୍ୱିଜବର,
ଦେଖଇ ଯେ ଚିହ୍ନ ବର୍ଣ୍ଣ ନାହିଁ ବ୍ରାହ୍ମଣର। ବିଂଶ ବାହୁଲିଙ୍ଗ ତୋଳିବାକୁ ଚେଷ୍ଟା କଲା, କୌଣସି ପ୍ରକାରେ ତାହା ତୋଳି ନ ପାରିଲା। ସମସ୍ତ ଶକ୍ତି ଖଟାଇଲା ବୀରବର, ନ ପାରିଲା ତୋଳି ଲିଙ୍ଗ ମାନିଗଲା ହାର। ଉଗ୍ର ମୂରତି ଧରିଲା ବୀର ଦଶାନନ, ଭାରାନ ସହିଣ ପୃଥ୍ୱୀ ହେଲା କମ୍ପମାନ। ପୁନଃ ହୁଙ୍କାର କରିଣ ଲିଙ୍ଗକୁ ତୋଳଇ, ଦଶ ମୁଖରୁ ରୁଧିର ତାହାର ଝରଇ। ଜ୍ୟୋତିର୍ଲିଙ୍ଗକୁ ରାବଣ ଚାଳି ନ ପାରିଲା, ବ୍ୟଥା ପାଇ ଦଶାନନ ସେଠାରେ ବସିଲା। ନାନା ଉପଚାରେ ପୂଜା କଲା ଦଶାନନ, ସ୍ଥାପିଲା ଅନଳ ମନେ ଦୁଃଖିତ ହୋଇଣ। ଦେବାଗ୍ନି ଶଙ୍କାର କର୍ମ କରି ଦଶାନନ, ଶୁଦ୍ଧ ମନେ କଲା ତହିଁ ଆହୁତି ପ୍ରଦାନ। ଲଙ୍କପତି ଭକ୍ତି ଭରେ ପାତିଲା ସନ, କୈଳାସରେ ଥାଇ ଜାଣିଲେ ତା ପଞ୍ଚାନନ। ରାବଣର ସମୀପରେ ମିଳିଲେ ଗୋସାଇଁ, କହନ୍ତି ହେ ଲଙ୍କନାଥ ବସିଲୁ କିମ୍ପାଇଁ। କରିଥିବା ଚୁକ୍ତି ଭଙ୍ଗ କଲୁ ଦଶାନନ, କହିଥିଲି ରଖିଦେଲେ ନ ପାରୁ ନେଣ। ଜାଣି ଶୁଣି ଭୂଗରରେ କରିଲୁ ସ୍ଥାପନ, ଜପ ତେଜି ନିଜ ପୁରେ କର ତୁ ଗମନ। ଆମ୍ଭ ବାକ୍ୟ ଅନ୍ୟଥା ନହିବ ଲଙ୍କେଶ୍ୱର, ଏ ଲିଙ୍ଗ ଏ ସ୍ଥାନେ ରହି ଗଲା କାଳ କାଳ। ଆଉ ତପସ୍ୟାରେ ତୋର ନାହିଁ ପ୍ରୟୋଜନ, ବାହୁଡ଼ି ଯାଅ ଲଙ୍କାକୁ ବିଶ୍ରବାନନ୍ଦନ। ଯେଣୁ ବିପ୍ର ଧରିଥିଲେ ଏ ଲିଙ୍ଗ ହସ୍ତେଣ, ତେଣୁ ବୈଦ୍ୟନାଥ ହେଲେ ଏଠି ମୋର ନାମ। ହରିତକ ବନେହୁ ହେଲା ପୁଣ୍ୟସ୍ଥାନ, ଯେ କରିବ ଦର୍ଶନ ଲଭିବ ସେ ପୁଣ୍ୟ। କିରତି ଯୁଗକୁ ଯୁଣ ଥିବ ଦଶାନନ, କିଛି ନ ଭାଳି ସପୁରେ କର ତୁ ଗମନ। କାର୍ଯ୍ୟ ବେଳେ ମୁହିଁ ତୋତେ ହୋଇବି ପ୍ରସନ୍ନ, ବିପଦ ପଡ଼ିଲେ କରିବୁ ତୋ ଆଗମନ। ସୁଖେ ସ୍ୱର୍ଣ୍ଣ ଲଙ୍କା ଭୋଗ କର ଦଶାନନ, ଦୁଃଖୀ ନ ହୁଏ ମାନ ମୋହର ଯେ ବଚନ। ଅନ୍ତର୍ଧ୍ୟାନ ହେଲେ କହି ପ୍ରଭୁ ମହେଶ୍ୱର, ପୁଷ୍ପକେ ବସି ଚଳିଲା ବିଶ୍ରବା କୁମାର। ହରିତ ଜୀବନେ ପୁଣ୍ୟ କ୍ଷେତ୍ର ଯେ ହୋଇଲା, ବୈଦ୍ୟନାଥ ନାମ ତହିଁ ଶିବଙ୍କର ହେଲା। ଲଙ୍କା ନଗରୁ ପ୍ରତିଦିନ ଆସିଣ ରାବଣ, ବୈଦ୍ୟନାଥଙ୍କୁ ତହିଁ ଯେ କଲେ ଦର୍ଶନ। ହରିତ କି ବନେ ଶୁଦ୍ଧ ମନେ ଯେ ମିଳଇ, ସେ କ୍ଷେତ୍ରରେ ବୈଦ୍ୟନାଥ ଦର୍ଶନ କରଇ। ସେ ଜଳରେ ସ୍ନାନ କରେ ଯେଉଁ ନାରୀ ନର,
ऋषि पितृगणଙ୍କୁ ଯେ ତହିଁ ଦିଏ ଜଳ। ବୈଦ୍ୟନାଥ ପ୍ରଭୁଙ୍କର ଚରଣେ ପଡ଼ଇ ବେନି କର ଯୋଡ଼ି ତାଙ୍କୁ ଦର୍ଶନ କରଇ। ଯାହା ପୁଣ୍ୟ ଫଳ ମିଳେ ଶୁଣ ଋଷି ଗଣ ସକଳ ପାତକ ତାର ହୁଏ ବିନାଶନ। ପ୍ରସନ୍ନ ହୁଅନ୍ତି ତାରେ ଉମା ଦେବୀ କାନ୍ତ କୈଳାସ ପୁର ଅନ୍ତେ ହୋଇ ପ୍ରାପତ। ଶିବ ଗଣଙ୍କ ସଙ୍ଗରେ କୈଳାସେ ରହି ସକଳ ଭୋଗ ତହିଁ ଯେ ବସିଣ ଭୁଞ୍ଜଇ। ପ୍ରତିଦିନ ଦଶାନନ କରଇ ଗମନ ଶୁଦ୍ଧ ଚିତ୍ତେ କରେ ବୈଦ୍ୟ ନାଥଙ୍କୁ ପୂଜନ। ବୈଦ୍ୟନାଥଙ୍କୁ ସନ୍ତୋଷୀ ଦଶାନନ ବୀର ପଦ ତଳେ ଖଟାଇଲା ସକଳ ମର। ତପ ଫଳ ମାନ ଏହି ପରିଟି ଅଟଇ ଶ୍ରବଣ କରିଲେ ପାପ ଯାଏଟି ପଳାଇ। ତିନି ପୁରେ ତା ସମାନ ନାହିଁ ଭାଗ୍ୟବାନ ଧନ ଧାନ୍ୟରେ ଭଣ୍ଡାର ହୋଇଯାଏ ପୂର୍ଣ୍ଣ। ଯମଦଣ୍ଡରୁ ମୁକ୍ତି ପାଏ ସେହି ଜନ ବାସ କରେ ଯାଇ ସେହି କୈଳାସ ଭୁବନ। ସଦାଶିବଙ୍କ ଚରିତ ଯେ ଜନ ଶୁଣାଇ ବୁଦ୍ଧିମନ୍ତ ବୋଲେ ଶିବ ଭକତଟି ସେହି। କୈଳାସ ପର୍ବତ ଉପାଡ଼ି ନ ପାରି ରୁଧିର ବମନ ଶୁଣ ସର୍ବ ଋଷି ଗଣ ଆନନ୍ଦ ହୋଇଣ। ଶିବ ବରେ ବଳିଆର ବୀର ଦଶାନନ ତିନି ପୁରେ ଶିବଙ୍କର ବରରେ ଜିତିଲା। ଅମର ଗଣଙ୍କୁ ଚରଣରେ ଖଟାଇଲା ଚରଣ ତଳେ ସକଳ ଖଟିଲେ ତାହାର। ସପ୍ତଦ୍ୱୀପ ଜନେ ବସ ହୋଇଲା ରାଜାର। କୁବେର ହାରି ରଣରେ ଲଙ୍କା ତେଜି ଦେଇ ଗଲା ମନରୁ ତା ଭୟ ଦୂର ହୋଇ ନାହିଁ। କୁବେର ଉପରେ କୋପ କରି ଦଶାନନ ସଭାରେ ପ୍ରତିଜ୍ଞା ନୀତି କରଇ ରାବଣ। କୁବେରକୁ ରଖବ ବିକରିଣ ବନ୍ଧନ ନ ବାନ୍ଧିବା ଯାଏ ଶାନ୍ତ ନ ହୋଇଛି ମନ। ଗନ୍ଧର୍ବ ସକଳ ଶୁଣି ପ୍ରତିଜ୍ଞା ତାହାର କୁବେରଙ୍କୁ ଶୀଘ୍ର ଯାଇ ଦିଅନ୍ତି ଖବର। ବୋଲନ୍ତି ବାନ୍ଧିଣୁ ନେବ ତୁମକୁ ରାବଣ ମହାଭୟ କଲା କୁବେର ମନେ ଭାଳିଣ। ସଦାଶିବଙ୍କ ପାଦରେ ଶରଣ ପଶିବି ଅନ୍ୟ ଉପାୟ ନାହିଁଟି ମନେ ହେଲା ଭାବି। ଏସନ ବିଚାର କରିବି ମାନେ ବସିଲା କୈଳାସ ପର୍ବତେ ଯାଇ ପ୍ରବେଶ ହୋଇଲା। ଦେଖିଲା ବସି ଅଛନ୍ତି ଦେବ ପଞ୍ଚାନନ ପାଦ ତଳେ ପଡ଼ି ତାଙ୍କ କରିଲା ପ୍ରଣାମ। ଦଣ୍ଡାୟମାନ ହରିଣ ପୁଣି ସ୍ତୁତି କଲା ଜୟ ବ୍ରହ୍ମାଣ୍ଡର ପିତା ପ୍ରଭୁ ତୁମ୍ଭେ ଭୋଳା। ଜୟ ଜୟ ସଦାଶିବ ବ୍ରହ୍ମାଣ୍ଡର ନାଥ ଜୟ ଜୟ ମୃତ୍ୟୁଞ୍ଜୟ ଦୁଃଖ ନିବାରକ। ଜୟ ଜୟ ବ୍ରହ୍ମା ବିଷ୍ଣୁ ଶିବ ତୁମ୍ଭ ନାମ ଜୟ ଜଗତର ପିତା ତୋ ପଦେ ଶରଣ। ପ୍ରଣାମ କରୁଛି ମୁଁ ପୟରେ ଯେ ତୁମ୍ଭର ଜୟ ଦୁର୍ଗା କାନ୍ତ ତୁମ୍ଭେ ଭୋଳା ମହେଶ୍ୱର। ସ୍ଥାବର ଜଙ୍ଗମ କୀଟ ତରୁ ଆଉ ତୃଣ ସକଳ ତୁମ୍ଭ ଅଙ୍ଗରୁ ଲଭିଲେ ଜନମ। ତୁମ୍ଭ ଅଙ୍ଗରେ ସକଳ ସଂହରିବ ତୁମେ ନମ ନମ ସଦାଶିବ ନମ ତ ଚରଣେ। ପିତାମହ ଜାତ ତୁମ୍ଭ ଶରୀର ହୋଇଣ ସୃଷ୍ଟିର କରତା ହେଲେ
କହି ପୁରାଣ। ତୁମ୍ଭ ବାମଙ୍କୁ ଜନ୍ମ ଲୋଭି ନାରାୟଣ, ସାରା ସୃଷ୍ଟିକୁ ସେ କରୁଅଛନ୍ତି ପାଳନ। ବେଦ ଅଧ୍ୟୟନ କରି ମୁନି ଋଷି ଗଣ, ଆଦି ଅନ୍ତ ନ ପାରନ୍ତି ତୁମ୍ଭର ଜାଣିଣ। ତୁମ୍ଭରି ଚରଣେ ପ୍ରଭୁ ପଶିଲେ ଶରଣ, ଘୋର ସଂକଟରୁ ରଖ ମତେ ତ୍ରିଲୋଚନ। ତୁମ୍ଭ ଗୁଣ କୀର୍ତ୍ତି କେହୁ କରିବି ବର୍ଣ୍ଣନ, ସଂସାର ସାରା ପୁରିଛି ତୁମ୍ଭ ରୂପ ନାମ। ବିଦ୍ୟାନ୍ତର ବିଦ୍ୟାମୟ ଜଗତ ଠାକୁର, ଅବ୍ୟୟ ଗୁଣହୀନ ଶିବ ଯେ ମହେଶ୍ୱର। ନିରାକାର ନିରଞ୍ଜନ ତୁମ୍ଭ ପାଦେ ମାଥ, ଲଗାଉଛି ଦୟା କର ଉମା ଦେବୀ କାନ୍ତ। ନମ ନମ ମହାଦେବ ଦୟା କର ମତେ, ଶ୍ରୀ ମହାଦେବ ତୁମ୍ଭର ଚରଣେ ନମସ୍ତେ। ତୁମ୍ଭେ ପିତା ଅଟ ତୁମ୍ଭେ ବନ୍ଧୁଟି ମୋହର, ତୁମ୍ଭେ ମାତା ତୁମ୍ଭେ ମୋର ସଖା ସହୋଦର। ତୁମ୍ଭେ ମୋର ବିଦ୍ୟା ତୁମ୍ଭେ ଅଟ ମୋର ଧନ, ତୁମ୍ଭେ ମୋର ରକ୍ଷା କର୍ତ୍ତା ସର୍ବ ପଞ୍ଚାନନ। ତବ ପଦ ତଳେ ମୋହି ପଶିଲେ ଶରଣ, ବିପଦ ଉଦ୍ଧାର କର ପ୍ରଭୁ ପଞ୍ଚାନନ। ବୈଧାତ୍ରୀ କହୁଛନ୍ତି ଶୁଣ ଋଷି ଗଣ, କୁବେର ଏପରି ସ୍ତୁତି କଲେ ଘନ ଘନ। ସନ୍ତୋଷରେ ଶୂଳ ପାଣି କହନ୍ତି ବଚନ, ତୁମ୍ଭେ ସାଧୁ ପ୍ରାଣୀ ଭଣ୍ଡାର ରମ କର ଜାଣ। ସବୁରି କଲ୍ୟାଣେ ସଦାରତ ତୁମ୍ଭ ମନ, ଯଶସ୍ୱୀ ହୋଇଣ ଡର କି କରେ ରାବଣ। ବଜୟନ୍ତୀ କୁବେର ହେ ଅନ୍ତର୍ଯ୍ୟାମୀ ଶୁଣି, ଅନ୍ତର୍ଯ୍ୟାମୀ ପ୍ରାଣୀଙ୍କର ମନ କଥା ଜାଣି। ଅଧିକ କଥା କିସ ମୁଁ କହିବି ଜଣାଇ, ଗୋଚର ନିମନ୍ତେ ମାତ୍ର ଏତିକି କହଇ। ତୁମ୍ଭ ଠାରୁ ବର ପାଇ ଭାଇ ଦଶାନନ, ଲଙ୍କା ଗଡ଼ ନେଲା ନେଲା ପୁଷ୍ପକ ବିମାନ। ପ୍ରତିଜ୍ଞା କରୁଅଛ ଦୁଷ୍ଟ ପ୍ରତିଦିନ, ଆରେ କୁବେର ତୋହର ଘେନିବି ଜୀବନ। ଶ୍ରବଣ କରି ସେ କଥା ଅତି ଦୁଃଖ ମନେ, ଶରଣ ପଶିଲେ ମୋହି ତୁମ୍ଭରି ଚରଣେ। ଲଙ୍କା ନଗର ମତେ ଦେଲେଟି ଯେ ଆପଣ, ନେବାରୁ ରାବଣ ଦିଅ ଅଳକା ଭୁବନ। ଅଳକାପୁରରେ ଭୟ ରହି ନ ପାରଇ, ରକ୍ଷା କର ତ୍ରିଲୋଚନ ଆସିଛି ପଳାଇ। ସେବକ ମୁଁ କରୁଅଛି ମୋ ଦୁଃଖ ଜଣାଣ, ନ ଶୁଣିଲେ ଦୁଃଖରୁ କେ ନେବ ଉଦ୍ଧାରିଣ। ଭୃତ୍ୟ ଦୁଃଖ ଦେଖି ନିର୍ଦୟ ପ୍ରଭୁ ହେଲେ, କର୍ମ ଆସରିଣ କର ମାରିବ କପାଳେ। ସର୍ବ ଅନ୍ତର୍ଯ୍ୟାମୀ ତୁମ୍ଭେ କିସ କହିବଇ, ଦୋଷ ମୋର କ୍ଷମା କର ଜଗତ ଗୋସାଇଁ। ସାକ୍ଷାତରେ ଦୁଃଖ ମୋର ଦେଖୁଛ ଆପଣ, ଦୋଷ ପାଶରାଇ ଶକ ପଦରେ ଶରଣ। ଦଶାନନ ଠାରୁ ଭୟ ନ ପାଇବି ଯେନେ, ଦୟା କରି ରଖ ମତେ ପ୍ରଭୁ ସେହି ସ୍ଥାନେ। ଏସନ କହି କୁବେର ପାଦରେ ପଡ଼ିଲେ, ସଦାଶିବ ତାଙ୍କ ପରେ ସୁଦୟା କରିଲେ। କୁବେର ମୁଖରୁ ଚାହିଁ କହନ୍ତି ବଚନ, ଆମ୍ଭର ମିତ୍ର ହୋଇଲେ ଆଜଠାରୁ ଜାଣ। ଐଶାନ କୋଣରେ ରହ କୈଳାସପୁରେ, ନାହିଁ କିଛି ଭୟ ତହିଁ ରହ ନିର୍ଭୟରେ। ତୁମକୁ ପ୍ରଦତ୍ତ କଲି ମୁଁ ଯେ ବଣ ସ୍ନାନ, ସେ ସ୍ଥାନକୁ କେବେ ଆସି ନ ପାରେ ରାବଣ। ବନ୍ଧୁ ମିତ୍ର କୁଟୁମ୍ବକୁ ଧରିଣ ସଙ୍ଗରେ, ଆନନ୍ଦରେ ବାସ କର ତୁ ଅଳକାପୁରେ। କେହି ବଳବାନ ନ ପାରିବଟି ଦିଶଇ, ଏପରି ବୁଝାଇ କହିଲେ କ ପଞ୍ଚାନନ। କୁବେର ମନକୁ ଶଙ୍କା ହୋଇଗଲା ଦୂର, ସୁକୁଟୁମ୍ବେ ଚଳିଗଲେ ଅଳକା ନବର। ସଦାଶିବଙ୍କ ମନରେ ଧ୍ୟାଇଣ କୁବେର, ସୁକୁଟୁମ୍ବେ ବାସ କଲେ ଅଳକା ନବର। ଆହେ ସର୍ବ ଋଷି ଗଣ ଶୁଣ ମନ ଦେଇ, ରାବଣ ଆଗରେ ଚାର ଜଣାଇଲେ ଯାଇ। ଲଙ୍କାପୁର ଅଧିପତି ଆମ୍ଭବାଣୀ ଶୁଣ, ଦୈତ୍ୟଙ୍କ ଶେଖର ଦର୍ପଗଞ୍ଜ ସୁକ ପାଣି। ରଣେ କୁବେର ହରିଣ କଲେ ପଳାୟନ, ଭୟ ପାଇ ନାନା ଦେଶେ କରିଲେ ଭ୍ରମଣ। କୈଳାସ ଭୁବନେ ଯାଇ ମିଳିଲା କୁବେର, ଶିବଙ୍କ ମୁଖକୁ ଚାହିଁ କହି କୁବେର। ତା ଦୁଃଖ ଦେଖିଣ ତ ସହେଲେ ପଞ୍ଚାନନ, ବୋଇଲେ ଆଜହୁ ମିତ୍ର ହୋଇଲୁ ଆପଣ। କୈଳାସ ପର୍ବତର ଐଶାନେ ଯାଇଣ, ବାସ କର ବୀର ବର ନ ଆସେ ରାବଣ। ପଶୁପତି ଏସନକୁ ଆଜ୍ଞା ନାଁ ଦେଲେ, କୁବେର ବାସ କରିଲେ କୈଳାସପୁରେ। ଡଗର ମୁଖରୁ
ଠାରୁ ଏହି ବାରତା ପାଇଣ ରାବଣ ବିଚାର କରେ ବସି ତାର ମନ। ପ୍ରଶସ୍ତକୁ ଘେନି କରି ଯେତେ ମନ୍ତ୍ରୀ ଥିଲେ ଲଙ୍କପତି ସେମାନଙ୍କୁ ପାଶେ ବସାଇଲେ। ରାବଣ ବୋଲେ ଶତ୍ରୁ କୁବେର ଯେ ମୋହର ସଦାଶିବ ଭୋଜି ପାଏ କୈଳାସପୁର। ଭୟ କିଛି ନାହିଁ ରହିଥିଲେ ସେ ସ୍ଥାନରେ ମିତ୍ର ହୋଇ ରହିଲେ ସେ ଶିବଙ୍କ ସଙ୍ଗରେ। ପଳାୟନ କରିଅଛି କୁବେର ହାରିଣ ପୁଣି ଯୁଦ୍ଧ କରିବ ସେ ଗଲେ କେତେ ଦିନ। ଶତ୍ରୁ ଅଗ୍ନି ଋଣ ବ୍ୟାଧି ସେ ଶହେ ବିଚାରି ରଖିଲେ ନିଶ୍ଚିତ ଏମାନଙ୍କ ହସ୍ତେ ମରି। ବ୍ୟାଧି ଅଳପ ହୋଇଣ ଦେହେ ଥିଲେ ରହି ସେଦିନେ ବଢ଼ିଣ ଜନ ପରାଣ ହରଇ। ଅଳ୍ପ ଅଗ୍ନି ଥିଲେ ଘର ପୋଡ଼ିଣ ଦିଅଇ ଏହି ପର କାୟ ସେହି ବୈରୀ ଅଟଇ। ସମୟକୁ ଛିଦ୍ର ଭଣ୍ଡି ବିନାଶ କରଇ ସମୂଳେ ନାଶ କରିବା ଉଚିତ ଅଟଇ। ସଫରି ଗଣ୍ଡୁଷ ଜଳେ ଯେବେ ରହିଥାଇ ଆଦିତ୍ୟ କିରଣ ପାଇ ସେଠାରେ ମରଇ। ବହୁତ ଜଳରେ ଥିଲେ ଭୟ ନାହିଁ ତାର ସେପରି ରୀତି ଅଟଇ ଶତ୍ରୁ ଜନଙ୍କର। ପ୍ରଭୁ ପଣ ଥାଏ ଯେତେ କାଳ ପୁଣି ରହି ତାର ବଚନକୁ ଚାହିଁ ସରବ ଖଟଇ। ଯେତେ ଶତ୍ରୁ ରହିଥିଲେ ସେହି ସମୟରେ ତାହାଙ୍କୁ ବିନାଶ କରିଥିବ ଯେ ସମୂଳେ। ଚଉଦିଗୁ ମାଟି ଖୋଳି କିରାତ ଦିଅଇ ଅବଶେଷେ ବୃକ୍ଷ ମୂଳ ଉପାଡ଼ି ଦିଅଇ। ନୂତନ ବିହୀନ ଗର୍ତ୍ତେ ପକାଏ ବହନ ଅତି ବଳବନ୍ତ ବୀଜ ହୁଏ ଉତ୍ତପନ। ଶସ୍ୟ ଥିଲେ ତାକୁ ଆଣି ଗ୍ରାସ ଯେ କରଇ ବୃକ୍ଷ ମୂଳ ଅବରେ ନାଶ ମିଳନ୍ତା କି ନାହିଁ। ଏ ରୀତି ଜାଣି ରାଜନ ଶତ୍ରୁ ନର କ୍ଷୀଣ ସମୂଳେ ବିନାଶ କରିଥାନ୍ତି ଜଣ ଜଣ। ଶତ୍ରୁକୁ ନାଶ କରନ୍ତି ତେଣୁ ସେ ସମୂଳେ ନୃପତି ଭୁଞ୍ଜନ୍ତି ସୁଖ ବସି ରାଇଜରେ। ନୀତି ଶାସ୍ତ୍ରର ବଚନ ଏହିଟି ଅଟଇ ଶତ୍ରୁ ଅବଶେଷ ଥିଲେ ପ୍ରମାଦ ପଡ଼ଇ। ମନ୍ତ୍ରୀଗଣ ଆଗେ ଦୈତ୍ୟ ଏସନ କହିଣ ଶିର ଝୁଣି ଅତି କୋପ କରିଲା ରାବଣ। ଶିବ କୁବେରକୁ ରଖିବେ କେଉଁ ପରି ଦେଖିବା କେବଳ ସ୍ଥାନ ରହିବ ମୋରି। ସିନ୍ଧୁ ଜଳେ କୈଳାସ ଗିରି ଯେ ସଙ୍ଗତରେ ଉପାଡ଼ି ପକାଇ ଦେବି ମୋର ବାହୁବଳେ। ଦଶ ଶିର ଏହିପରି ବଚନ କହିଲ କୈଳାସପୁରରେ ଯାଇ ପ୍ରବେଶ ହେଲ। ମହାଗିରି ତଳେ ବିଜେ କରି ଦଶାନନ ବସିଗଲା ତହିଁ ବେନି ଆଣ୍ଠୁକୁ ପାରିଣ। ବିଂଶ ଭୂତରେ କୈଳାସ ଧରି ଦଶାନନ ହୁଙ୍କାର ଶବଦ କରି କରେ ଉତ୍ପାଟନ। ନିଜ ସେନା ଘେନି କରି ସେ ଗିରି ଉପରେ ବିଜେ ପ୍ରଭୁ ମହାଦେବ ଅତି ଆନନ୍ଦରେ। ତେଡ଼େ ବଡ଼ ଗିରିକୁ କରିଣ ଉତ୍ପାଟନ କେତେ ବଳ ହସ୍ତରେ ସେ କରିଲା ଧାରଣ। କନ୍ଦୁକକୁ ହସ୍ତେ ଯେନେ ବାଳକ ଧରଇ କୈଳାସ ପର୍ବତ ତେନେ ରାବଣ ଧରଇ। ମାନ କରି ସଦାଶିବେ ବିଶ୍ୱମାତ ଉମା ଚାଟୁନ ଶୁଣି ତହିଁ ବସିଥିଲେ ଯେ ସିନା। ଟଳିବାରୁ ଗିରି ଅଙ୍ଗ ଥରିଲା ତାଙ୍କର ମାନ ତେଜି ଶଙ୍କରଙ୍କୁ କରିଲେ ମା କୋଳ। କଳେବର ଥର ଥର ହୋଇଲା ତାଙ୍କର ଭିଡ଼ି ଧରିଲେ ସ୍ୱାମୀଙ୍କୁ ଭୟରେ ସଳ। ସଦାନନ୍ଦ ଆନନ୍ଦରେ ତାଙ୍କୁ କୋଳ କଲେ କିମ୍ପାଇଁ ଟଳଇ ଗିରି ମନରେ ପାଞ୍ଚିଲେ। ମେରୁଠାରୁ କଠିନ ଅଟଇ ଗିରିବର ଜଣା ନ ପଡ଼ଇ କିମ୍ପା ହୁଏ ଟଳମଳ। ବୃଦ୍ଧାଙ୍ଗୁଷ୍ଠୀ ଦେଇ ତାଙ୍କୁ ମାଡ଼ିଣ ବସିଲେ ସଦାଶିବଙ୍କର ତାପ ପଡ଼ିଲା ତାପରେ। ଦଶାନନ ଚିତ୍ତ କାତ ହୋଇ ପଡ଼ିଗଲା ମୁଖରୁ ତାହାର ପୁଣି ରୁଧିର ଝରିଲା। ବକ୍ଷସ୍ଥଳେ କୈଳାସ ପର୍ବତ ପଡ଼ିଅଛି ତଳେ ପଡ଼ିଣ ରାବଣ ରଡ଼ି ଛାଡ଼ୁଅଛି। ଚାପି ଧରନ୍ତେ ଧୂର୍ଜଟି ବୃଦ୍ଧା ଅଙ୍ଗୁଳରେ ରାବଣ ରଡ଼ି ଛାଡ଼ଇ ପଡ଼ିଣ ବିକଳେ। ସେ ରଡ଼ି ଶୁଭିଲା ଚତୁର୍ଦ୍ଦଶ ପୁରେ ଯାଇ ସକଳ ଜନ ଜୀବ ଯେ ଗଲେ ତ୍ରସ୍ତ ହୋଇ। ବୃଷଭ ଉପୁଡ଼ିଲା ଶୃଙ୍ଗ ଭାଜିଲା ତାହାର ଜଳ ଜୀବ ପଡ଼ିଗଲେ ସ୍ଥଳ ଭାଗ ପର। ଶୂନ୍ୟବାସୀ ପକ୍ଷୀ ଗପ ରହି ନ ପାରିଲେ ଚର ଚର ଜୀବ ଜନ୍ତୁ ମହାଭୟ କଲେ। ପୃଥ୍ୱୀଦେବୀ କମ୍ପମାନ ହେଲା ସେ ରଡ଼ିରେ ରାବଣ ପରାଣ ଅଛି ତାହାର ଶରୀରେ।
ବକ୍ଷସ୍ଥଳେ କୈଳାସ ଧରିଣ ରାବଣ ଜୀବନ ବିକଳେ ରଡ଼ି ଦେଲା ଘନ ଘନ। ରଡ଼ି ଶୁଣନ୍ତେ ଶଙ୍କର ଆଶ୍ଚର୍ଯ୍ୟ ହୋଇଲେ କିସ ଶବଦ ବୋଲି ପର୍ବତ ଓହ୍ଲାଇଲେ। ଚିତ ହୋଇ ପଡ଼ିଅଛି ବୀର ଦଶାନନ କୈଳାସ ପର୍ବତ ଅଛି ତାର ଉପରେଣ। ଦଶ ମୁଖରୁ ରୁଧିର ହେଉଛି ବାହାର ଦଶାନନ ରଡ଼ି କରୁଅଛି ବାରମ୍ବାର। କରୁଣାମୟ ଅଟନ୍ତି ଦେବ ପଞ୍ଚାନନ ପର୍ବତ ତୋଳି ଧରିଲେ ନିଜେ ସଂକର୍ଷଣ। ବାହାର କରିଲେ ନିଜେ ଚରଣ ଛନ୍ଦିଣ କୈଳାସକୁ ଯଥାସ୍ଥାନେ କରିଲେ ସ୍ଥାପନ। ତହିଁ ପରେ ରାବଣଙ୍କୁ ସାନ୍ତ୍ୱନା ଦେଇଣ ବୋଲନ୍ତି ରାବଣ ଆଜି ତେଜିଥାନ୍ତୁ ପ୍ରାଣ। ଏ ଗିରିକୁ ବିଂଶ କରେ କଲୁ ଉତ୍ପାଟନ ତୋର ସଙ୍ଗେ ପ୍ରୀତି ହେଲା ଭାସି ପଞ୍ଚାନନ। ପାର୍ବତୀଙ୍କ ମାନଭଙ୍ଗ ତୋର ଯୋଗୁ ହୋଇ ତୋ ଉପରେ ତେଣୁ ଦୋଷ ହୋଇଲିଟେ ମୋହି। ଚଳିବାରୁ ଗିରି ମାଡ଼ି ବସେ ଅଙ୍ଗୁଷ୍ଠୀରେ ଘୋର ରଡ଼ି କରିଲୁ ତୋ ପଡ଼ିଣ ତଳରେ। ସାକ୍ଷାତ ବରଦାତା ମୋ ନାମ ଈଶାନ ହେଲି ସୁପ୍ରସନ୍ନ ବର ମାଗ ଦଶାନନ। ଶଙ୍କରଙ୍କ ବାକ୍ୟ ତୋଷ ବୀର ଦଶାନନ ଯେବେ ତୋଷ ମୋ ଉପରେ ଦେବ ପଞ୍ଚାନନ। ଚିରକାଳ ବଞ୍ଚିଥିବା ଦିଅ ଏହି ବର ସକଳ ଜନ ଖଟିବେ ପାଦରେ ମୋହର। ତ୍ରୈଲୋକ୍ୟ ଜିତା ହୋଇ ବିବରରେ ତୁମ୍ଭର କୌଣସି କଥାକୁ ମୋର ନଥିବ ଖାତର। ରାବଣର ଏ ବଚନ ଶୁଣି ପଞ୍ଚାନନ ବୋଲନ୍ତି ଅମର ହୋଇ ଗୃହ ଦଶାନନ। କାଳେ କାଳେ ରହିଥାଉ ତୋହର କିରତି ଲଙ୍କା ଭୁବନକୁ ଏବେ ଯାଓରେ ଝଟତି। ବଦନ୍ତି ଧାତାନନ୍ଦନ ଶୁଣ ଋଷିଗଣ ବର ଦେଇଣ ଶଙ୍କର ବିଚାରିଲେ ମନ। ଅମର ହୋଇ ରହିବ ଯେବେ ଦଶାନନ ଇନ୍ଦ୍ର ସହିତ ଅମର ଭୋଗିବେ କଷଣ। ସ୍ୱର୍ଗେ ଦେବ ଗଣଙ୍କୁ ନ ଦେବ ଯେ ରଖାଇ ପ୍ରତିଦିନ ପାଦ ତଳେ ଖଟାଇବ ନେଇ। ଏପରି ସଦାଶିବ ମନେ ଯେ ବିଚାରିଲେ ରାବଣ ମନକୁ ପ୍ରଭୁ ମୋହିଲେ ମାୟାରେ। କେମନ୍ତ ପ୍ରକାରେ ମୃତ୍ୟୁ ହୋଇବ ମୋହର ତୁମ୍ଭଙ୍କୁ ଭଜିବି କୁହ ପ୍ରଭୁ ମହେଶ୍ୱର। ମନ ରଖିବିନି ମୁହିଁ ମରଣ କଥାରେ ଆହେ ତ୍ରିଲୋଚନ ମନ ଥିବ ତୁମ୍ଭଠାରେ। ଶଙ୍କର ବୋଲନ୍ତି ଶୁଣ ବୀର ଦଶାନନ ସୀତାଙ୍କୁ ହରିଲେ ତୋର ହୋଇବ ମରଣ। ନ କଲେ ସୀତା ହରଣ ତୋହ ମୃତ୍ୟୁ ନାହିଁ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବୁ ତୁହି ରହି। ହରଣ କରିଲେ ତୋର ହୋଇବ ମରଣ ଏସନ କହିଣ ଚଳିଗଲେ ପଞ୍ଚାନନ। ସଦାଶିବ ମୁଖ ଶୁଣି ତାହାର ମରଣ ଆପଣା ନଭରେ ଚଳିଗଲା ଦଶାନନ। ହରଷ ମନରେ ପ୍ରବେଶିଲେ ସେ ଲଙ୍କାରେ ଦେଖି ଆନନ୍ଦିତ ମନ ସଭିଏ ହୋଇଲେ। ଦେବଗଣ ଭୃତ୍ୟ ଭଳି ପାଦରେ ଖଟିଲେ ଶିବଙ୍କ ଚରଣ ଧ୍ୟାଇ ବୁଦ୍ଧିମନ୍ତ ବୋଲେ।